ସେଇ ପ୍ରଥମରେ ମୋର ଟିକେ ନିଜକୁ ହଟେଇ ଦେଇ ଭିଜେଇ ଦେଇ ପ୍ରଭୁ ନାମରେ ଟିକେ ନିଜକୁ ସମର୍ପିତ କରି ମୋ ସାଙ୍ଗରେ ଆଜି ଆସିଛି ରାମାୟଣ ବିଷୟବସ୍ତୁ ବା କଥାବସ୍ତୁ ଉପରେ ଟିକେ ଚାଲିଯିବା ଯଦି ଗାଇବା କହିବାରେ ବାପା କୌଣସି କିଛି ତ୍ରୁଟି ବିଚ୍ୟୁତି ଭୁଲ ଠିକ ରହିଯାଏ ନିଜର କୁନି ଛେଟିଏ ଭାବି କ୍ଷମା ପ୍ରଦାନ କରିବେ ରାମାୟଣର କଥାବସ୍ତୁ ବାପା ଖାଇବ ଆମ୍ବ ରସ ଶୁଣିବ ରାମ ରସ ଜଗତ ଭିତରେ ଯେତେ ରସ ଚୌଧୁରୀ ବାବୁ ଅଛି ରାମ ରସଠୁ ମିଠା କିଛି ନାହିଁ କହିଲେ ଆସ ରାମଚରିତ ମାନସ ଶୁଣିବା ହୋ ଆସ ରାମଚରିତ ମାନସ ଶୁଣିବା ଆହା ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ ଏବେ ଗାଇଏ ଭବ ସାଗର ଗାଇଏ ଭବ ଆହା ଶ୍ରୀରାମ ଆହା